ପ୍ରକୃତରେ କ'ଣ ବୁଝୁଛ? ଶୁଣ, ଧର୍ମ ହେଉଛି ଗୋଟେ ଶବ୍ଦ ଯୋଉଟାକୁ ତୁମେ ଦେଖିଛ। ଧର୍ମ ଧର୍ମ ହେଉଛି ଗୋଟେ ଶବ୍ଦ, ସେଇଟାର ଅର୍ଥ ତ ବିଭିନ୍ନ, ତାକୁ ବୁଝିବା ବି ଏତେ ସହଜ ବେପାର ନୁହେଁ, କହିବାଟା ସହଜ। ଧର୍ମ ଠିକ୍ କ'ଣ ତାକୁ ବୁଝିବା ଜମା ସହଜ ନୁହେଁ। ଆଉ ଯଦି ତୁମେ ନିହାତି ପଚାରିବ ଧର୍ମ କ'ଣ, ତୁମେ ଯଦି ଏଇଟାକୁ ମନେ ରଖିବ ଯେ ତୁମେ ପ୍ରକୃତରେ ଧର୍ମ କରୁଛ ନା ଅଧର୍ମ କରୁଛ, ଧର୍ମଟାକୁ ଭଲକରି ବୁଝିଯିବ। ଯଦି ଗୋଟାଏ ଉଦାହରଣ ମୁଁ ଦେବି, ଯଦି ବୁଝିଯିବ ଏଇଟା ଧର୍ମ, ଯେତେବେଳେ ଗୋଟେ କାମ ପଡ଼ିଲା ତୁମେ ନିଜକୁ ପଚାରିବ ଏଇ କାମଟା କରିକି ମୁଁ ଧର୍ମ କରୁଛି ତ? ଉତ୍ତର ପାଇଯିବ ମନକୁ ମନ। ଶୁଣ, ଯାଜଳି ବୋଲି ଜଣେ ଋଷି ଥିଲେ, ବ୍ରାହ୍ମଣ ଥିଲେ। କ'ଣ ତାଙ୍କ ନାଁ? ଯାଜଳି। ସେ ବହୁତ ବଡ଼ ତପସ୍ୟା କରି ଛାଡ଼ି ବଣରେ ବହୁତ ତାଙ୍କର ସିଦ୍ଧି। ସମୁଦ୍ରକୁ ଗାଧେଇବାକୁ ଯାଉଥାନ୍ତି। ଯାଜଳି ସମୁଦ୍ର କୂଳରେ ଯାଇ ଠିଆ ହେଲେ, ଗାଧେଇ ନାହାନ୍ତି, ଜଟା ଫିଟେଇ ଦେଇଛନ୍ତି। ସେ ଜଟା ଏଇଠୁ ହାଟ ଦୋକାନ ପର୍ଯ୍ୟନ୍ତ ଲମ୍ବ, ଦୀର୍ଘକାଳ ଜଟା ଜଙ୍ଗଲ ଆଉ କ'ଣ, ଜଟା ଫିଟେଇ ଦେଇଛନ୍ତି। ଏ ଖରା ଖାଉଛି ଜଟା, ଗାଧେଇବେ ଋଷି ଯାଇନାହାନ୍ତି, ସମୁଦ୍ର ଅତି ସେଠି ଠିଆ ହେଇଛନ୍ତି। ସେ ଋଷି ଠିଆ ହେଇଛନ୍ତି, ହଠାତ୍ ଗୋଟେ ଅଦ୍ଭୁତ କଥା ଘଟିଲା। ଗୋଟେ ଚଢ଼େଇ ଉଡ଼ି ଆସି ଋଷିଙ୍କ ମୁଣ୍ଡ ଉପରେ ବସିଗଲା। ସେ କ'ଣ ଭାବିକି ବସିଗଲା? ଏଇଟାକୁ ଆଶ୍ରୟସ୍ଥଳୀ ଭାବିକି ବସିଗଲା। ଯେମିତି ବସିଗଲା, ଋଷି ମଜବୁତ ହେଇ ଠିଆ ହେଇଗଲେ। କହିଲେ ଆଉ ହଲଚଲ ହେଲେ ଚଢ଼େଇଟା ଉଡ଼ିଯିବ। ଚଢ଼େଇଟା ଉଡ଼ିଗଲେ କ'ଣ ହବ? ଖରାପ ହବ, ଅଧର୍ମ ହବ। ଋଷି ଠିଆ ହେଲେ। ଋଷି ଭାବିଥିଲେ ଚଢ଼େଇ 5-10 ମିନିଟ୍ ପରେ ଉଡ଼ିଯିବ, କିନ୍ତୁ ସେ ଚଢ଼େଇ ଉଡ଼ିଲା ନାହିଁ। ଆଉ ଗୋଟେ ଚଢ଼େଇ ଆସି ପହଞ୍ଚିଲା କାଠି କୁଟା ଧରି, ତା ପାଖରେ ସିଏ ବସିଲା। କ୍ରମେ କ୍ରମେ ଗୋଟେ ଚଢ଼େଇ ଜମା ଗଲା ନାହିଁ, ଆଉ ଗୋଟେ ଚଢ଼େଇ ଗଲା, କାଠି କୁଟା ଆଣି ସେ ମୁଣ୍ଡରେ ଥୋଇଲା। କ'ଣ ହେଲା ସେଠି ମୁଣ୍ଡରେ? ଗୋଟେ ବର୍ଷା ସେମାନେ କଲେ। ଋଷି କିନ୍ତୁ କ'ଣ କରୁଛନ୍ତି? ପାଦ ଉଠେଇ ନାହାନ୍ତି, ଯେମିତି ଠିଆ ହେଇଛନ୍ତି ସେମିତି। ପାଦ ଉଠେଇଲେ ବର୍ଷା ଭାଙ୍ଗିଯିବ। ମାଇ ଚଢ଼େଇକି ଅଣ୍ଡା ଦେଲା, ଋଷି ଆହୁରି ହୁସିଆରି ହେଲେ। ବୁଝିପାରିଲେ? କ୍ରମଶଃ ଅଣ୍ଡାଟି ଫୁଟିଲା, ମାନେ ଛୋଟ ଛୁଆ ହେଲା। ମା ଚଢ଼େଇକି ରହେ, ବାପା ଚଢ଼େଇ ଯାଇକି ଖାଦ୍ୟ ଦ୍ରବ୍ୟ ଆଣିକି ଦିଏ। ଋଷି କହିଲେ ଛୁଆ ଯୋଉ ପର୍ଯ୍ୟନ୍ତ ଉଡ଼ି ନନ୍ତି ସେ ପର୍ଯ୍ୟନ୍ତ ଯାଇପାରିବେ କି? ବର୍ଷା କରି ଅଣ୍ଡା ଦେଇ ଛୁଆ ହେଲା ପରେ କେତେ ସମୟ ଲାଗିଯିବ? ମୁନା କେତେ ସମୟ ଲାଗିଯିବ ଠିଆ ହେଇପାରିବୁ? ଋଷି ଠିଆ ହେଲେ, ଉଡ଼ିଗଲା। ଯେତେବେଳେ ଛୁଆଟି ଅଣ୍ଡି ଓଡ଼ା ଦେଇକିରି ବଡ଼ ହେଲା, ଛୁଆ ଚଢ଼େଇ ଛୁଆ ବଡ଼ ହେଲେ, ବଡ଼ ହେଇକି ଯେତେବେଳେ ଉଡ଼ିଗଲେ, ଋଷି ସେଠୁ ବର୍ଷା ଭାଙ୍ଗିଲେ। ବର୍ଷା ଭାଙ୍ଗିକିରି ଋଷିଙ୍କ ମନରେ ଟିକେ ଭାବ ହେଲା, ଟିକେ ବିଚାର ହେଲା, ଯାହା ହଉ ମୋର କିଛି ଶକ୍ତି ଅଛି। ଏଇଟା କ'ଣ ସାଧାରଣ ଶକ୍ତି କି? ଋଷି ଯାହା କଲେ କ'ଣ ସବୁ ଲୋକ ଏମିତି କରିଦେବେ? ପାରିବେ କି? କେତେ ଶକ୍ତିର ଅଧିକାରୀ ତାଙ୍କର। ଋଷି ଭାବିଲେ ମୋର ବହୁତ ଧର୍ମ ରୋଜଗାର ହେଲା ଏଇ କାମ କରିକିରି, ମୋର ବହୁତ ଧର୍ମ ହେଇଛି। ଏଇଆ କହିକିରି ଋଷି ଯେତେବେଳେ ସମୁଦ୍ର ପାଣିରେ ଗୋଡ଼ ବୁଲେଇଲେ, ସମୁଦ୍ର ଡାକିଲା। ସମୁଦ୍ର କାହିଁକି ସମୁଦ୍ର ଋଷିକି ଡାକିଲା? ତୁମେ ଗୋଟେ ପିଲା ଗୋଟେ କଥା ଜାଣ, ସ୍କୁଲରେ ଯଦି ଗୋଟେ ପଛରେ ବସୁଥିବା ପିଲା, ଯୋଉ ପିଲା ଭଲ ପାଠ ପଢ଼େ ନାହିଁ, ସେ ଯଦି 8 ଦିନ ସ୍କୁଲକୁ ନ ଯିବ, ସାର୍ ତା ଉପରେ ନଜର ଦେବେନି। ଦେବେ କି? ତା ଆଖି ନାହିଁ ଆଉ। ବ୍ୟାକ୍ ବେଞ୍ଚରେ ବସେ, ପଛରେ ବସେ, ପାଠଶାଠ ହୁଏ ନାହିଁ, ସିଏ ଯଦି 8-15 ଦିନ ସ୍କୁଲକୁ ନ ଆସିବ ବି ସାର୍ ତାକୁ ଖୋଜିବେନି। କିନ୍ତୁ କ୍ଲାସରେ ଯିଏ ଫାଷ୍ଟ ହେଉଛି, ଭଲ ପିଲା ସେକେଣ୍ଡ ହେଉଛି, ଯଦି ସିଏ 2 ଦିନ ସ୍କୁଲକୁ ନ ଆଇଲା, ସାର୍ ତାକୁ ଆଗ
କୁଆଡ଼େ କରିବେ ସେ ପିଲା ଗଲା କୁଆଡ଼େ କରିବେ କି ନାହିଁ? ଯେଉଁମାନେ ଭଲ ଲୋକ ଯିଏ ସେ ଯଦି ସାମାନ୍ୟ ଟିକେ ତ୍ରୁଟି କରନ୍ତି ଭୁଲ କରନ୍ତି ଭଗବାନ ତାଙ୍କୁ ତୁରନ୍ତ ଦଣ୍ଡ ଦେବେ। ଯେଉଁ ଲୋକ ସେତେ ଏକ ନମ୍ବର ଲୋକ ହେଇନଥିବେ ବହୁତ ପଛୁଆ ଲୋକ ହେଇଥିବେ ସେ ଯେତେ ଭୁଲ କଲେ ବି ଅନ୍ୟାୟ କଲେ ବି ଭଗବାନ ତାଙ୍କୁ ଝଟ ଦଣ୍ଡ ଦେବେନି। ସେ ବ୍ୟାକ୍ ବେଞ୍ଚ ପିଲା ତାଙ୍କ ଦୋଷଟା ସାରଙ୍କ ନୋଟିସକି ଆସିବନି। କିନ୍ତୁ ଯିଏ ଭଲ ପାଠ ପଢୁଛି ସିଏ ଯଦି ଦିନ ସ୍କୁଲ ଆବସେଣ୍ଟ ହେଲା ସାର୍ ଇନକ୍ୱାରି କରିବେ ଆରେ ଆମେ ସେ ପିଲା କାହିଁ ସ୍କୁଲକୁ ଆସିଲେ। ସେ କ୍ଲାସକୁ ବସିଲା ମାନେ ଆଗ ନଜର ସାରଙ୍କର ସେଇ ପିଲା ଉପରେ ପଡ଼ିବ ଯେ କ୍ଲାସରେ ଫାର୍ଷ୍ଟ ସେକେଣ୍ଡ ହେଉଛି ସେ ସ୍କୁଲ ଆସିବ ପିଲା ସବୁ ଇନକ୍ୱାରି କରିବେ ମାଷ୍ଟର। ତେଣୁ ଯିଏ ଭଲ ଲୋକ ସେ ଟିକେ ତ୍ରୁଟି କଲା ମାନେ ପ୍ରକୃତି ବା ଈଶ୍ୱର ତାକୁ ବରଦାସ୍ତ କରିବେନି। ମନ୍ଦ ଲୋକ ଯିଏ ପଛୁଆ ଲୋକ ଯିଏ ସିଏ 10ଟା 100ଟା ଖଣ୍ଡେ ଭୁଲ କଲେ ଯାଇକି ସାରଙ୍କ ନୋଟିସକି ଆସିବ ତେର ପୁଡ଼ିଲେ ଉଛୁଳିବ ସେଠି। କିନ୍ତୁ ଭଲ ଲୋକ ଯିଏ ସେ ଟିକେ ଭୁଲ କଲେ ଧରିକି ଦଣ୍ଡ ପାଇବ ତାକୁ ଭଗବାନ ଶୀଘ୍ର ସୁଧାରି ଦେବେ। ଏଇଟା ନିୟମ। ସମୁଦ୍ର ଡାକିଲା ଦେଖିଲା ଋଷି ଭୁଲ ବାଟରେ ଯାଉଛ ଋଷି ଭାବିଲେ ସେ ଧର୍ମ କଲେ। ସମୁଦ୍ର ଡାକିଲା ଯାଜଳି ତମେ ଭୁଲ ଭାବୁଛ ତମେ ଧର୍ମ ବିଷୟରେ କିଛି ବି ଜାଣିନ। ଧର୍ମ କ'ଣ ତମେ କିଛି ବୁଝିନା। ଯାଜଳି ସବୁ ପାଠ ଯାକ ପଢି ଦେଇଛନ୍ତି ତପସ୍ୟା କରିକି କେତେ କ୍ଷମତା ତମେ ତ ଶୁଣିଲ ଅଣ୍ଡା ଉଡ଼ିଲା ପର୍ଯ୍ୟନ୍ତ ସେ ଗୋଟେ ଜାଗାରେ ଠିଆ ହେଇ ରହିଲେ ଠିଆ ନାହିଁ କିଛି ନାହିଁ ରାତି ନାହିଁ ଦିନ ନାହିଁ ସେଇ ଗୋଟେ ଜାଗାରେ ହଲି ନାହାନ୍ତି। କେତେ କ୍ଷମତାର ବି ଅଧିକାରୀ ସିଏ ପାଠ ପଢିଛନ୍ତି ଯେ କାହିଁରେ କ'ଣ କିନ୍ତୁ ତା ସତ୍ତ୍ୱେ ବି ସମୁଦ୍ର କହୁଛି ହେ ଯାଜଳି ଧର୍ମ କ'ଣ ତମେ ଜମା ଜାଣିନା। ଯାଜଳି ହାତ ଯୋଡ଼ିକି କହିଲେ ମହାତ୍ମା ତାହେଲେ ମତେ କୁହନ୍ତୁ ମୁଁ ଧର୍ମ ଶିଖିବି କୋଉଠୁ? ଧର୍ମ କ'ଣ ମୁଁ ଶିଖିବି କୋଉଠୁ? ନା ଗୋଟେ କାମ କର ଚାଲିଯାଅ ଅମୁକେ ଜାଗାକୁ ସେଠି ଗୋଟେ ବସ୍ୟ ଅଛି। ବସ୍ୟ ମାନେ ଯିଏ ବେପାର କରନ୍ତି ନିକିତି ଧରି ତୋଉଳନ୍ତି ମାଲ ବିକନ୍ତି ବୁଝିଲ ଗ୍ରୋସରୀ ଦୋକାନ ଯାହାର ବିଭିନ୍ନ ଜିନିଷ ବିକନ୍ତି ସେ କୋଉଥିରେ ଓଜନ କରନ୍ତି ନିକିତିରେ। କହିଲେ ତୁଳାଧାର ବୋଲି ଜଣେ ବସ୍ୟ ଅଛି ତାରି ପାଖକୁ ଯା ସେଇ ତମକୁ ଧର୍ମ କ'ଣ ଶିଖେଇ ଦବ। ଇଏ ବ୍ରାହ୍ମଣ ଏ ବ୍ରାହ୍ମଣକୁ ପଠେଇବେ କୋଉଠି ସମୁଦ୍ର ବସ୍ୟଙ୍କ ପାଖକୁ କ'ଣ ଶିଖିବାକୁ? ଧର୍ମ। ବ୍ରାହ୍ମଣ ସାଧାରଣତଃ ତମେ ଭାବୁଛ ଧର୍ମ ଶିଖାନ୍ତି ନାଇଁ କିନ୍ତୁ ଏଠି କ'ଣ ଦେଖୁଛ କ'ଣ ହେଲା ଏଠି? ଇଏ ବ୍ରାହ୍ମଣ ଏବଂ ଋଷି ଆଙ୍କୁ ପଠାଯାଉଛି ଜଣେ ଦୋକାନୀ ପାଖକୁ। କହିଲେ ଧର୍ମ ଦୋକାନୀ ଜାଣିଛି ଦୋକାନୀ ପାଖକୁ ଯା। ଇଏ ଯାଇ ଯେତେବେଳେ ଦୋକାନୀ ପାଖରେ ପହଞ୍ଚିଲା ଦେଖିଲେ ଦୋକାନୀ ତାର ଓଜନ କରି ବିକୁଛି। ଦୋକାନୀ ଯେମିତି ବ୍ରାହ୍ମଣ ଋଷିଙ୍କୁ ଦେଖିଲା ସେ ତୁଳାଧାର କହିଲା ଜୁହାର ଗୋସାଇ ମହାପ୍ରଭୁ। ଯାଜଳି କହିଲେ ମତେ ତମେ ଜୁହାର ହୁଅ ନା। କହିଲେ କାହିଁକି? ନା ମତେ ଜୁହାର ହେଇକି କିଛି କାମ ନାହିଁ ମୁଁ ଆଜି ତମକୁ ଜୁହାର ହବାକୁ ଆସିଛି। ନା ଆପଣ ବ୍ରାହ୍ମଣ ଋଷି ମତେ ଆପଣ ଜୁହାର ହେବେ ମୁଁ ତ ଦୋକାନୀ ଥିଲି। ଋଷି କହିଲେ ମୁଁ ବ୍ରାହ୍ମଣ ଋଷି ସବୁ ଯେ କିନ୍ତୁ ମୁଁ ସବୁ ଜାଣିଛି ବେଦ ଜାଣିଛି ବେଦାନ୍ତ ଉପନିଷଦ ପାଠ ଫାଠ ଦୁନିଆ ଜାଣିଛି ତପସ୍ୟା ବହୁତ କରିଛି ସବୁ କରିଛି ମୋର ଅନେକ ଶକ୍ତି ଅଛି ସବୁ ଅଛି କିନ୍ତୁ ଧର୍ମ କ'ଣ ମୁଁ ଜାଣିନାହିଁ। ସେ ଧର୍ମଟା ମୁଁ ତମରି ପାଖରୁ ଶିଖିବାକୁ ଆସିଛି। କ'ଣ ଧର୍ମ? ତୁଳାଧାର କହିଲା ଇଏ ଗୋଟେ କଥା ଧର୍ମଟା ବେଶୀ କିଛି ବଡ଼ କଥା ନୁହେଁ। ଧର୍ମ ରୋଜଗାର କରିବାକୁ ହେଲେ 10 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି ବିଲକୁଲ। 10 ଟଙ୍କା କାହିଁକି 1 ଟଙ୍କା ବି ନୁହେଁ। ଧର୍ମ ରୋଜଗାର କରିବାକୁ ହେଲେ 1 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କିମ୍ବା 1 କିଲୋମିଟର ବି କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଯୋଉଠି ଅର୍ଥ ସେଇଠି ଥାଇକିରି ବି ଧର୍ମ ରୋଜଗାର କରିପାରିବ ସବୁ ପରିସ୍ଥିତିରେ। ସେଥିପାଇଁ ଗୋଟେ କିଛି ଅଲଗା ପରିସ୍ଥିତିର ଆବଶ୍ୟକତା ମଧ୍ୟ ନାହିଁ। କାହିଁକି କ'ଣ ଧର୍ମ ତାହେଲେ? ଯାଜଳି କହିଲେ ନା କ'ଣ ତୁଳାଧାର ବସ୍ୟ ଯାଜଳି ଋଷିଙ୍କୁ କହିଲା ଗୋଟିଏ କଥା ସର୍ବେଷାଂ ଯୋ ସ୍ନୁହୁଃ ନିତ୍ୟଂ ସର୍ବଭୂତ ହିତେ ରତା। ଏଇ ଗୋଟିଏ କଥା ଯୋଉ ଲୋକ ସେ ଲୋକ ଯିଏ ହେଇଥାଉ ସେ ବ୍ରାହ୍ମଣ ହେଇଥାଉ ତ ଚଣ୍ଡାଳ ହେଇଥାଉ ମୂର୍ଖ ହେଇଥାଉ ତ ପଣ୍ଡିତ ହେଇଥାଉ ଧନୀ ହେଇଥାଉ ତ ଗରିବ ହେଇଥାଉ ପିଲା ହେଇଥାଉ ତ ବୁଢ଼ା ହେଇଥାଉ
जदि समस्त प्रति सुहृद भाव अच्छी सुहृद भाव माने बंधु भाव जिते जीव प्राणी अच्छी मनुष्य ठार आरंभ कर कीट पतंग पर्यंत समस्त प्रति ता मनरे जदि बंधु भाव अच्छी सुहृद भाव अच्छी बुझीपार मो कथा बुझीपार ना समस्त प्रति ये पृथ्वी रे जते जीव जंतु प्राणी जेते जी अच्छे समस्त प्रति जहाँ मनरे बंधु भाव अच्छी मनरे कायसा मनसा वाचा मनरे अच्छी कथारे अच्छी कार्य अच्छी बंधु भाव शत्रु भाव नहीं द्वेष भाव नहीं ये खाली मनरे मानसिक करुची कथारे कहूची एवं कार्य समस्त हित कथा कहूची हित काम करुची हित कथा भावुची सधर्म वेद जा जड़े ताहा ही धर्म हे जा जड़ी ताहा ही धर्म वेद पढ़ा धर्म नुहे मंदिर में ठाकुर को पूजा करवा ये धर्म भी नुहे तमे माने गोटे कथा देख ये तो सभापति संस्थार तमे गोटे कथा यहाँ नियम जान जदि गोटे लोक को समग्र पृथ्वीर लोक मैंने गोटे लोक सेवा करती दिखती बुझिपार गोटे लोक को जदि समग्र पृथ्वीर लोक मैंने दिखती तथापि दुख दूर कर तमें समग्र तुम्हें परीक्षा कर तमें जेते चेष्टा कर अन्यर कौन परिवर्तन तुम्हें कर तुम कौन अधिकार ही नहीं केवल तुम्हें निज उपर अधिकार अच्छी चाहिए निज को बदल पार अन्न को नुहे देकरी क्या दुख दूर करदेव यह संभव नुहे संभव ना तमें देकरी दुख दूर कर पार नहीं कहीं दब कहीं दब अन्यर तो दुख दूर हेनी कहीं दब दबा मूल गोटे काम अच्छी निजर अहंकार चली निजर